ହାତୀ ପଲଙ୍କ ପାଇଁ ରାତିରେ ନିଦ ହଜିଯାଉଛି, କିନ୍ତୁ ଗଭୀର ନିଦ୍ରାରେ ବନ ବିଭାଗ। ଗଞ୍ଜାମ ଜିଲ୍ଲା ମୁଜାଗଡ଼ ଫରେଷ୍ଟ ରେଞ୍ଜର ବନ ବିଭାଗ କର୍ମଚାରୀମାନେ ରାତି ହେଲେ ଗଭୀର ନିଦ୍ରାରେ ଶୋଇପଡ଼ୁଛନ୍ତି। ହେଲେ ଭଞ୍ଜନଗର ସ୍ଥାନୀୟ ମୁଜାଗଡ଼ ଗ୍ରାମର କିଛି ଦନ୍ତା ହାତୀ ତଳମଗ୍ନ ହୋଇ ମୁଜାଗଡ଼ ଗ୍ରାମ ଭିତରେ ପଶି ଆସୁଛନ୍ତି। ଏଠି ଜଙ୍ଗଲ ଛାଡ଼ି ଜନବସତିରେ ଉତ୍ପାତ କରୁଛନ୍ତି। କେଉଁଠି କାହାର ଘର ଭାଙ୍ଗୁଛନ୍ତି ତ କେଉଁଠି କାହାର ସୁନାର ଫସଲ, ଏଠି ଅଣଦେଖା କରୁଛି ମୁଜାଗଡ଼ ଫରେଷ୍ଟ ରେଞ୍ଜରେ ଥିବା କର୍ମଚାରୀମାନେ। ମୁଜାଗଡ଼ ଗ୍ରାମରେ ବାରମ୍ବାର କରେଣ୍ଟ ଯିବା ଏବଂ ହାତୀ ଉତ୍ପାତ ନେଇ ଗ୍ରାମବାସୀମାନେ ଅସନ୍ତୋଷ ପ୍ରକାଶ କରି ଭଞ୍ଜନଗର ଏବଂ ଫୁଲବାଣୀର ମୁଖ୍ୟ ରାସ୍ତାକୁ ଅବରୋଧ କରିଛନ୍ତି। ସମସ୍ତ ଗ୍ରାମବାସୀମାନେ ମିଳିମିଶି ହାତୀ ଦଳକୁ ଘୋଡ଼ାଇବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ପ୍ରଶାସନର ନିଦ ଭାଙ୍ଗୁନି। ଭଞ୍ଜନଗରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଓଟିଏନ୍ ଟିଭି।